ଗରଜିଲେ, ମାଟିରେ ବର୍ଷାର ଛିଟା ପଡ଼ିଲେ, ଈଶ୍ୱରୀ ଦେବୀ ମୋର ତମ କଥା ବେଶୀ ବେଶୀ ମନେ ପଡ଼େ ଯମୁନା କୂଳ, କଦମ୍ବ ତଳ, ବଇଁଶୀ ସ୍ୱର, ତମାଳ ବନ, ଆଉ ତମ ଯମୁନା କୂଳ ଫେରିବା ପହର। ଆକାଶରେ ଆକାଶେ ମେଘ, ସଚରାଚର ଭିଜା ମାଟିର ଗନ୍ଧ, ପାଦ ତଳେ କଦମ୍ବ ଫୁଲର ଚଟାଣ, ଠା ଠା ବଉଳ ଫୁଲର ଚିତା, ଅହରହ ଗଜଲ ଗାଉଥିବା ଯମୁନା ଆଜି ବି ଅଛି ସେଦିନ ବି ଥିଲା ଯେବେ ଶେଷଥର ଭେଟି ହରାଇଥିଲ ପ୍ରିୟତମକୁ ତମର। ଆଜି ପରେ ସେଦିନ ବି ଅକସ୍ମାତ୍ ମେଘ ଢାଙ୍କିଥିଲା ମାଟିରୁ ଆକାଶ ଯାଏ। ସଚରାଚର ଘୋଟିଥିଲା ଅନ୍ଧକାର, ଚାରିଦିକୁ ଶୁଭୁଥିଲା ରାଗ ମେଘ ମଲ୍ହାର। ପ୍ରିୟତମଙ୍କ ବିଦାୟ ପାଇଁ ସମସ୍ତେ ଥିଲା ବ୍ୟସ୍ତ, ତମେ କିନ୍ତୁ ବସିଥିଲ ପ୍ରିୟଙ୍କ ଅପେକ୍ଷାରେ ସ୍ଥିର। ପ୍ରିୟ ଆସିଲେ ତମ ପାଶେ, ହସ ହସ ତାଙ୍କ ବଦନ, ସ୍ପର୍ଶ ତାଙ୍କ କାଳରୁ କାଳକୁ ବ୍ୟାପିଥିବା ଦୁର୍ଲଭ ଅଞ୍ଜନ। ତାଙ୍କ ସ୍ପର୍ଶରେ ଆକାଶର ମେଘ ବର୍ଷ ହେଇ ଛୁଇଁଗଲା ମାଟି। ଯମୁନା ବି ରୂପବନ୍ତ, ବାହାରେ ମେଘ ତମ ଭିତରେ ବି ମେଘ, ଫରକ ଏତିକି ଥିଲା, ବାହାରର ମେଘ ବାଣ୍ଟୁଥିଲା ଶୀତଳତା, ଭିତରର ମେଘ କିନ୍ତୁ କରୁଥିଲା ଉତ୍ତାପ ତୁହାକୁ ତୁହା। ଏ ଭିତରେ ବିତିଗଲାଣି କେତେ କାଳ, କେତେଥର ଯମୁନା ବହିଲାଣି ଉଜାଣି। ସେଇ କଦମ୍ବ ଅଛି, ସେଇ ବକୁଳ ବିଥି ଅଛି, ଆକାଶକୁ ଢାଙ୍କିଛି ମେଘ ଚିତ୍ରିତ ଇନ୍ଦ୍ରଧନୁ। ବଇଁଶୀରେ ଖାଲି ରାଗ ମେଘ ମଲ୍ହାର। କବି କିନ୍ତୁ ସବୁଦିନ ଆସୁଛି ତମ ପାଇଁ, ନା ତମେ ଅଛ ନା ଅଛି ତମ ନୂଆ ଠିକଣା। ଦୂତ ହୋଇ ଯାଇଥିବା ମେଘ ଫେରୁଛି ବି ବାର ନ ପାଇ ତମ ଠିକଣା। ମେଘ ମେଦୁର ଆକାଶ ଥିଲା ତମ ପ୍ରିୟ, ସେଇଥିପାଇଁ ତ ଆଜି ତମ ପ୍ରିୟ କବିକୁ ଲାଗେ ମେଘୁଆ ଆକାଶ ବେଶୀ ନିଜର।